ବୋଧହୁଏ ତୁମକୁ ପାଇବା ପାଇଁ ମୁଁ ଏଯାଏ ଯୋଗ୍ୟ ହୋଇପାରିନି। ସେଥିପାଇଁ ଆଜି ପୁଣି ଥରେ ଏ ଅସଫଳତା ରିଆଲିଟି ଶୋର ଜଜ୍ ପରି ମୋତେ ସୂଚେଇ ଦେଲା, ଆଉ କିଛି ସମୟ ନେଇ ନିଜକୁ ପ୍ରସ୍ତୁତ କର। ଏଇଟା ବି ଦରକାର ଥିଲା। ଅସଫଳତାର ଯନ୍ତ୍ରଣା ମୋ ପାଇଁ ନୂଆ ନୁହେଁ। ବାର ବାର ସହିବାକୁ ମୁଁ ପ୍ରସ୍ତୁତ। ସେଇ ଯନ୍ତ୍ରଣାର ନିଆଁରେ ଜାଳି ପାଉଁଶ ହେଲେ ବି ଚଳିବ, କିନ୍ତୁ ଗୋଟିଏ ଅପ୍ରସ୍ତୁତ ସମ୍ପର୍କ ନେଇ ତୁମ ପାଖକୁ ଯିବାଟା ହୁଏତ ଛଳନା କିମ୍ବା ଧୋକା ହୋଇପାରେ, ଯାହାକି ମୁଁ କେବେ ବି କାହା ସହିତ ବି ଜାଣତରେ କରିନି। ଆଉ ତୁମେ ତ ମୋ ଜୀବନର ସବୁଠାରୁ ଆପଣାର। ତୁମ ସହ କେମିତି ଛଳନା କରିପାରିବି? ସବୁ ଭଙ୍ଗା ସ୍ୱପ୍ନ ତଳେ ଆଜି ବି ଯେଉଁ ଗୋଟିଏ କ୍ଷୀଣ ଇଚ୍ଛା ବଞ୍ଚି ରହିଛି, ସେଇଟା ତ କେବଳ ତୁମେ। ମୁଁ ଚାହୁଁଥିଲି ତୁମେ ମୋତେ ଏମିତି ଭାବରେ କୋଳେଇ ନିଅ, ଯେମିତି ତୁମ ଆଲିଙ୍ଗନର ଆଶ୍ଲେଷରେ ମୁଁ ନିଜକୁ ହଜେଇ ଦେଇପାରିବି। ତୁମ ପ୍ରେମରେ ସମ୍ପୂର୍ଣ୍ଣ ଭାବେ ନିଜକୁ ଭିଜେଇ ପାରିବି। ତୁମ ସହ କେବଳ ଆଉ କେବଳ ତୁମ ଦୁନିଆରେ ହିଁ ନିମଗ୍ନ ରହିପାରିବି, ସେଇ ଶାଶ୍ୱତ ପବିତ୍ର ସମ୍ପର୍କ ନେଇ।